ହାଏ ମୋର ରାଣ୍ଡୁଆ ଆଉ ବେଥେଇ ଭାଇ ଓ ଭଉଣୀମାନେ, ଆଜି ମୋ ସହ ଯାହା ହେଲା ଆପଣମାନେ ଜାଣିଲେ ଆପଣମାନେ ବି ଭାବିବେ ମୋ ଭାଇ ଜାଗାରେ ଆପଣ ମୋତେ ମୋ ବିହାରେ ଆପଣଙ୍କ ଗୁଲଟାକୁ ପୁରେଇ କଚ କଚ କରୁଛନ୍ତି। ତ ଭାଇ ମୋତେ ଟେକି ନେଇ ଗୋଟେ ରୁମ୍ରେ ପକାଇ ନିଦୁମ୍ ଗେହେ ମୋତେ ଗେହିଲେ, ମୋତେ ପୁରା ଲଙ୍ଗଳା କରିଦେଲେ ଆଉ ମୋର ପୁରା ଉପର ଡ୍ରେସ୍ଟାକୁ ଟେକିକି ମୋ ଦୁଧକୁ ପୁରା ଚୁଚୁମିବାକୁ ଲାଗିଲେ ଓ ମୋ ପ୍ୟାଣ୍ଟ ପୁରା ଖୋଲିଦେଇ ମୋ ନାଳୁଆ ବିହାରୁ ଦେଖି ପୁରା ଉର୍ଦ୍ଧ ଲଙ୍ଗଳା କରି ନିଜେ ବି ଲଙ୍ଗଳା ହୋଇଗଲେ। ତାଙ୍କ ଲଙ୍ଗଳା ହୋଇ ତାଙ୍କର ବଡ଼ କାଣ୍ଡକୁ ମୋ ଆଗରେ ହଲେଇ ହଲେଇ ଦେଖାଇବାକୁ ଲାଗିଲେ, ମୁଁ ବି କିଛି କରିପାରୁନଥାଏ। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ହେଉଛି, ମୁଁ ଟିଉସନ୍ ସାର୍ଙ୍କ ସହ ଗାଣ୍ଡି ମରେଇଲା ବେଳେ ମୋର ମାମୁଁ ପୁଅ ମୋତେ ଦେଖିଦେଲା ଆଉ ମୋ ମାମୁଁ ପୁଅ ମୋତେ ବହୁତ ଗେହିଲା, ନିର୍ଧୁମ୍ ଗେହିଲା। ଆଉ ଦର୍ଶକ ବନ୍ଧୁ, ଏଇ କାହାଣୀଟି ମୁଁ ଡେରି ନକରି କେମିତି ମୁଁ ଘିହା ଖାଇଲି ମୋ ମାମୁଁ ପୁଅ ଭାଇଠାରୁ ତୁମକୁ ଏହି ଭିଡ଼ିଓରେ ମୁଁ ଜଣାଉଛି। ଭିଡ଼ିଓଟି ପୁରା ଗାଳ୍ପିକ, ତ କେହି ଦେହକୁ ନେବେନି, ଜଷ୍ଟ ବାଣ୍ଡ ହଲାଅ ଓ ମୋ ପିଆରେ ପୁରଉଛ ବୋଲି ଫିଲ୍ କର। ଆଙ୍ଗୁଳି ପୁରେଇ ଝିଅମାନେ ପାଣି ବାହାର କର ପିଆରୁ। ଦର୍ଶକ ବନ୍ଧୁ, ମୁଁ ଓ ମୋ ମାମୁଁ ପୁଅ ଦୁଇ ଜଣ ଗୋଟେ କ୍ଲାସ୍ରେ ପଢ଼ୁ, ତ ମୁଁ ମାମୁଁ ଘରେ ରହେ ଓ ମୋ ସରି ତ ମୋ ମାମୁଁ ଘରେ ରହେ ମୋ ମାମୁଁ ଘର ସମ୍ବଲପୁରରେ, ମୁଁ ଆଉ ସିଏ ଆମେ ଗୋଟିଏ ଜାଗାକୁ ଟିଉସନ୍ ହେବାକୁ ଯାଉ। ଭାଇର ମୋର ଦୁଇ ଜଣ ଯାକ ଭଲ ପାଠ ପଢ଼ୁ, କିନ୍ତୁ ଆମ ଭିତରେ ଏମିତି ହେଇଯିବ ଆମେ କେହି ବି ଜାଣିନଥିଲୁ। ମୁଁ ସବୁବେଳେ ଆଗୁଆ ବାହାରିଯାଏ, ଭାଇ ଟିକେ ଡେରିରେ ଯାଏ। ଭାଇ ମୋଠାରୁ ଦୁଇଟା କ୍ଲାସ୍ ବଡ଼, କାରଣ ମୁଁ ନବମରେ ପଢ଼ୁଛି ଓ ଭାଇ ଯୁକ୍ତ ଦୁଇ କ୍ଲାସ୍ରେ ପଢ଼ୁଛି, ତେଣୁକରି ଆମେ ଗୋଟିଏ ଜାଗାକୁ ଟିଉସନ୍ ହେବାକୁ ଯାଉ। ମୁଁ ସବୁବେଳେ ଆଗୁଆ କ'ଣ ପାଇଁ ଯାଏ ନା, ମୋର ଟିଉସନ୍ ସାର୍ଙ୍କ ସହ କିଛି ଲଫଡ଼ା ଥାଏ, ତ ଟିଉସନ୍ ସାର୍ଙ୍କର ମୋର ଆମେ ଟିକେ ଦୁଧ ଚିପାଚିପି ଓ ଚୁମା ଚାଟି ହଉ। ଟିଉସନ୍ ସାର୍ରେ ଗଲା ମାତ୍ରେ ମୋତେ ସବୁବେଳେ କହିବେ କି ତୁ ଆଗୁଆ ଆସିବୁ, ତୋ ଦୁଧ କଅଁଳିଆ ଦୁଧକୁ ମୁଁ ଚୁମା ଚାଟି କରିବି ଓ ଚୁଚୁମିବି, ସେଥିପାଇଁ ମୋତେ ବି ତାଙ୍କ ଚୁମା ଚାଟି ଭଲ ଲାଗେ, ତ ମୁଁ ଆଗୁଆ ଯାଏ। ଏହିସବୁ କଥା ଭାଇକୁ କିଏ ଜଣାଇ ଦେଇଛି କି ତୋ ଭଉଣୀର ଟିଉସନ୍ ସାର୍ଙ୍କ ସହ କିଛି ଗୋଟେ ଲଫଡ଼ା ଚାଲିଛି? ଭାଇ ଏହି କଥା ଶୁଣି ମୋତେ, ଭାଇ ଏସବୁ କଥା ଜାଣିନଥିଲା, ତ ତା'ର ମୋର ଗୋଟେ ଘରେ ବସି ପଢ଼ୁଥିଲୁ, ତ ସେ ମୋତେ ପଚାରିଲା କି ତୋର ଟିଉସନ୍ ସାର୍ଙ୍କ ସହ କିଛି ଲଫଡ଼ା ଅଛି କି? ମୁଁ କହିଲି ନା ଭାଇ ସେମିତି କିଛି ବି ନାହିଁ, ତୁ କାଇଁ ଆଡ଼ୁସାଡ଼ୁ କଥା ଶୁଣୁଛୁ? ତ ଭାଇ ଭାବିଲା ହଁ କିଏ ଗୋଟେ ମିଛ କହିଦେଇଥିବ। ମୁଁ କଳେ ବେଳେ ଭାଇକୁ ବୁଝାଇ ଦେଲି କି ତୁ କାଇଁ ପର କଥା ଶୁଣୁଛୁ, ତ ଭାଇ ବୁଝିଗଲା। ତାପରେ ଆମେ ଦୁଇ ଦିନ ପରେ ଭାଇର ମୋର ଟିଉସନ୍ ଗଲୁ, ଯେମିତି ନର୍ମାଲ୍ ଯିବା କଥା ଗଲୁ। ମୁଁ ସେଦିନ ହଠାତ୍ ସାର୍ଙ୍କର ଛୁଟି ହେବା ପୂର୍ବରୁ ଆମେ ସାର୍ଙ୍କର ମୋର ଗୋଟେ ରୁମ୍ରେ ବସି, ତ ଆମେ ଦୁଇ ଜଣ ପୁରା ମାତାଲ ହେଇକି ଅଛୁ। ସାର୍ ମୋତେ ତାଙ୍କ ବେଞ୍ଚରେ ଶୁଆଇ ଦେଇଛନ୍ତି, ମୋର ଦୁଇ ହାତ ଜାବୁଡ଼ି ଧରି ମୋର ଦୁଧକୁ ଚାଟିବାରେ ଲାଗୁଛନ୍ତି। ମୋର ପୁରା କଅଁଳିଆ ଦୁଧ, ନବମ ଶ୍ରେଣୀରେ ପଡ଼ୁଛି, ମୋର ଭୁଣ୍ଡି ଠିକ୍ସେ ଉଠିନଥାଏ, ତ ମୋ ଦୁଧ ପୁରା ଚିକଣିଆ, ତ ସିଏ ପୁରା ଚାଟିବାରେ ଲାଗିଛନ୍ତି। ମୋ ଦେହ ଭିତରୁ ସିରି ସିରି ହେଇ କିଛି ଗରମ ଗରମ ନାଳୁଆ ମୋ ବିହାରେ ଲାଗିଲାଣି ଆଉ ନିଜେ ପୁରା ଲଙ୍ଗଳା ହେଇଯାଇଛନ୍ତି। ଏସବୁ ଜଣେ ଟିଉସନ୍ ପିଲା ଦେଖି ମୋର ମାମୁଁ ପୁଅ ଭାଇକୁ କହିଦେଲା। ଭାଇ ସେଦିନ ଆସି ହଠାତ୍ ଦେଖିଦେଇ ମୋବାଇଲ୍ରେ ସବୁ ଭିଡ଼ିଓ କ୍ଲିପ୍ ରେକର୍ଡ଼ କରି ନେଇଗଲା। ସେତେବେଳକୁ ସାର୍ ମୋତେ ନିର୍ଧୁମ୍ ଗେଇଁକି ତାଙ୍କର ଗରମ ଗରମ ବିଚ ମୋ ପେଟ ଉପରେ ସବୁ ଢାଳି ଦେଇଛନ୍ତି। ତାପରେ ମୁଁ ସେଠୁ ସାଇ ସୁଜା ହେଇ ଘରକୁ ଚାଲିଗଲି, କାରଣ ସେଦିନ ଭାଇର ଟିଉସନ୍ ଜଲ୍ଦି ସରିଯାଇଥିଲା। ମୁଁ ଟିକେ ଲେଟ୍ରେ ଘରେ ପହଞ୍ଚିଲି ଆଉ ମୋର ରାଣ୍ଡୁଆ ଓ ବେଦେଇ ଭାଇ ଓ ଭଉଣୀମାନେ ଆପଣ ଏବେ କ'ଣ କରୁଛନ୍ତି କମେଣ୍ଟ ସେକ୍ସନ୍ରେ ନିଶ୍ଚିନ୍ତ ଜଣାଇବେ, ଭୁଲିବେନି ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଶୁଣନ୍ତୁ ଆଉ ବାଣ୍ଡ ହଲାନ୍ତୁ ମୋ ଭାଇ କ'ଣ କଲା। ମୁଁ ନର୍ମାଲ୍ ଯେମିତି ଘରକୁ ଯାଏ ସେମିତି ଯାଇ ପହଞ୍ଚିଲି। ତାପରେ ଆମେ ଦୁଇ ଜଣ ଯେମିତି ରାତିରେ ବସି ପାଠ ପଢ଼ୁ ଗୋଟେ ରୁମ୍ରେ, ସେମିତି ଆମେ ଦୁଇ ଜଣ ବସି ପଢ଼ୁଥିଲୁ। ରାତି ପ୍ରାୟ 10:30 ହୋଇଗଲାଣି।
ମୋତେ ଭାଇ ସେଦିନ କିଛି ବି କହୁନଥାଏ। ମୁଁ କହିଲି ଭାଇ ଆଜି ତୋର କ'ଣ ହେଇଛି, ତୁ ମୋତେ କିଛି ବି କହୁନୁ, ଉଦାସ ଥିଲା ଭଳି ଲାଗୁଛୁ। ଭାଇ ପୁରା ରାଗିକି ଥିଲା। ତାପରେ ମୋତେ ଜୋରେ ମୋ ଟାଙ୍କକୁ ଦୁଇଟାକୁ ଧରି ତା ପାଖକୁ ଟାଣି ନେଇ ମୁଁ କିଛି ବି ବୁଝିପାରୁନଥାଏ। ତାପରେ ମୋତେ ଜୋର ଜବରଦସ୍ତ କୁଣ୍ଢେଇ ଚୁମା ଦେବାକୁ ଲାଗିଲା। ମୁଁ କହିଲି ଏସବୁ କ'ଣ କରୁଛୁ, ମୁଁ ତୋର ଭଉଣୀ, ତୁ ଜାଣିପାରୁଛୁ ତ। ସେ କହିଲା ଆଉ ଏତେ ଛୋଡ଼ି ହନି, ତୁ କ'ଣ ଭାବୁଛୁ ରାଣ୍ଡି, ମୁଁ କ'ଣ ଜାଣିନି ତୁ କ'ଣ କରୁଛୁ। ମୁଁ କହିଲି ମୁଁ କ'ଣ କରୁଛି ଆଉ ତୁ ଏମିତି ଭାଷା କ'ଣ ପାଇଁ କହୁଛୁ, ତୋ ପାଖରେ କିଛି ପ୍ରମାଣ ଅଛି। ତାପରେ ଭାଇ କହିଲା ହଁ ମୋ ପାଖରେ ପ୍ରମାଣ ଅଛି, ଆଲୋ ଏ ଭେଧି ଦେଖେ। ମୁଁ ପୁରା ଦେଖିକିନା ପୁରା ଡରିଗଲି। ମୁଁ ଯେତେବେଳେ ଲଙ୍ଗଳା ହେଇଥିଲି ଆଉ ସାର୍ ମୋ ବିଆ ଛାଟୁଥିଲେ ସେତେବେଳର ଭିଡ଼ିଓ ଭାଇ ରେକର୍ଡ଼ କରିଛି। ମୁଁ ତାପରେ ଡରିକି କାନ୍ଦି ପକାଇଲି। ମୁଁ କହିଲି ପ୍ଲିଜ୍ ଭାଇ ତୁ କ'ଣ କରିବାକୁ ଚାହୁଁଛୁ କର, ହେଲେ ଘରେ କାହାକୁ କିଛି ଜଣେଇବୁନି। ତାପରେ ଭାଇ ପୁରା ଖୁସି ହେଇଗଲା, କହିଲା ନାହିଁ ମୁଁ ଘରେ କିଛି କହିବିନି, କିନ୍ତୁ ତୁ ଆଜିଠାରୁ ମୋ ବାଣ୍ଡକୁ ଶାନ୍ତ କରିବୁ ଆଉ ମୁଁ ତୋତେ ଘେଇଁ ଘେଇଁ ତୋର ପୋଲା କରିଦେବି। ଆଉ ମୋର ବାଣ୍ଡୁଆ ଭାଇମାନେ ଫୁଲ୍ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଆପଣଙ୍କର ମୁଷଳ ବାଣ୍ଡକୁ ହଲାନ୍ତୁ ଓ ମୋ ବିଆରେ ପୁରେଇଲା ଭଳି ଫିଲ୍ କରନ୍ତୁ। ତାପରେ ଭାଇ କହିଲା ତୁ ଆଜି ମୋର ସବୁ କରିବୁ। ମୁଁ କହିଲି ତୁ ଆଉ କ'ଣଟା ବାକି ରଖିଛୁ, ଅଲରେଡ଼ି ତୁ ମୋର ତୁଥ ଚିପାଚିପି କରିସାରିଲୁଣି, ଆଉ ତୋର ଯଦି ମନରେ କ'ଣ ଅଛି ତୁ କରିଦେ, କିନ୍ତୁ ପ୍ଲିଜ୍ ଭିଡ଼ିଓଟା ମୋର ଡିଲିଟ୍ କରିଦେବୁ। ତାପରେ ସେ କହିଲା ତୋତେ ଆଗ ଦୁଇ ତିନି ଥର ଘେଇଁକି ଘେଇଁବି, ତାପରେ ତୋତେ ଆଜାଦ କରିଦେବି। ତାପରେ ବେଧୁଆ ଟୋକା ମୋତେ ଲଙ୍ଗଳା କରିବାକୁ ଲାଗିଲା। ମୋ ଦେହର ସାର୍ଟର ବଟମ୍କୁ ଗୋଟି ଗୋଟି କରି ଖୋଲିଲା। ଭିତରେ ମୁଁ ଗଞ୍ଜିର ଟେପ୍ଟା ପିନ୍ଧିଥିଲି, କାରଣ ମୋ ଦୁଧ ଏତେ ବଡ଼ ନୁହେଁ, 30 କି 32 ସାଇଜ୍ ହେବ, ଆଉ ମୋ ଦୁଧରେ ଜମା ଭୁଣ୍ଡି ନାହିଁ କାରଣ ମୋ ଦୁଧ ପୁରା କଅଁଳିଆ ମୋ ନବମରେ ପଡ଼ୁଥାଏ, ନୂଆ ନୂଆ ଉଠୁଥାଏ। ଆଉ ମୋ ଦୁଧ ପୁରା ଗୋଲ ଆଉ ବହୁତ ଚିକ୍କଣ, ପୁରା ଚିକ୍କଣ, ଗୋରା ଗୋରା ଦୁଧକୁ ଏଣେ ଚିକ୍କଣ ଦୁଧ। ଭାଇ ମୋତେ ଦେଖିକି କହିଲା ତୋର ଏହି ଦୁଧ ପାଇଁ ମୁଁ ବହୁତ ଥର ମୁଠି ମାରିଛି, ଆଉ ତୁ ଗୋଡ଼ାକେ ହିଁ ବେଧେଇ ମୋତେ ନ ଦେଇ ସେ ବୁଢ଼ା ମାଷ୍ଟରକୁ ଦେଉଛୁ, ହଉ ରହ ଆଜି ତୋ ବିଆ ପୁରା ଫଟେଇକି ନାଲି କରିଦେବି, ଆଉ ତୋ ଦୁଧ ଦେଖି ମୁଁ ଆଉ ସମ୍ଭାଳି ପାରୁନି। ତାପରେ ଭାଇ ମୋ ଦୁଧକୁ ଟିକେ ଜୋରସେ କାମୁଡ଼ି ଦେଲା। ମୁଁ କହିଲି ଆରେ କାଟୁଛି। ରାଣ୍ଡୁଆ ଭାଇ ମୋର କହିଲା ଆରେ ବେଧେଇ ତୋତେ ଯେତିକି ତୋତେ ଯେତେ ବି କାଟିଲେ ଆଜି ମୁଁ ତୋତେ ଛାଡ଼ିବିନି। ତାପରେ ଭାଇ ପୁରା ଲଙ୍ଗଳା ହୋଇ ତାର ଗୁଲଟାକୁ ମୋ ହାତରେ ଧରେଇଦେଲା। ମୁଁ ତାର ବାଣ୍ଡକୁ ଯେତେବେଳେ ମୁଠାଇଲି ମୁଁ ପୁରା ଲାଜରେ ସରମି ଗଲି, ଆଉ ତା ବାଣ୍ଡ ଏତେ ମୋଟା ଯେ ମୁଁ ପୁରା ଡରିଗଲି। ସାର୍ଙ୍କ ବାଣ୍ଡଟା ଏତେ ବଡ଼ ନୁହେଁ, ମାତ୍ର 5 ଇଞ୍ଚ ହେବ, ଆଉ ଏତେ ବି ମୋଟା ନୁହେଁ। ତାପରେ ଭାଇ କହିଲା ଇଲ ବେଧି ତୁ କ'ଣ ଡରିଗଲୁ, ବୁଢ଼ା ମାଷ୍ଟରର ତ ଏତେ ବଡ଼ ବାଣ୍ଡ ଦେଖିନଥିବୁ, ମୋ ବାଣ୍ଡ ଦେଖି କ'ଣ ଡରିଗଲୁ। ରାଣ୍ଡି ତୋ ଗାଣ୍ଡିରେ ଆଜି ପୁରେଇ ତୋ ଗାଣ୍ଡିକି ମୁଁ ପୋଲା କରିବି। ମୁଁ କହିଲି ହଁ ଟିକେ ଡରିଗଲି। ସେ କହିଲା ହଉ ତୁ ମୋତେ ହିଟ୍ କର। ତାପରେ ଭାଇ ତଳପଟୁ ମୋର ପ୍ୟାଣ୍ଟକୁ ଖୋଲି ମୋ ଚଡ଼ି ଖୋଲିଲା, ପୁରା କାଢ଼ିଦେଲା, ମୋତେ ପୁରା ନଙ୍ଗଳା କରିଦେଲା, ମୋର ଦୁଇ ଟାଙ୍କକୁ ପୁରା ମେଲେଇ ଦେଲା, ମୋ ବିଆରେ ତାର ଜିଭକୁ ମାରିକି ସଲେଇବାକୁ ଲାଗିଲା। ମୋ ଦେହ ମୁଣ୍ଡ ଖାଲି ଥରେ ଉଠୁଥାଏ। ଭାଇ ତା ଜିଭକୁ ମୋ ବିଆରେ ମାରି ଦାନ୍ତରେ ମୋ ଶୁଣ୍ଠିକୁ କାମୁଡ଼ି ମୋ ବିଆର ଗଲୁ ମାରିବାକୁ ଲାଗିଲା। ଯେମିତି ମୋ ବିଆଟା ଆମ୍ବୁଲ ସେମିତି ସେ ଚାଟିବାକୁ ଲାଗିଲା। ମୁଁ ସମ୍ଭାଳି ନପାରି ମୋ ବିଆରେ ଆଙ୍ଗୁଳି ଗେଞ୍ଜି ମୁଁ କହିଲି ଆରେ ବେଧୁଆ ତୁ
ତୁ ତ କହୁଥିଲୁ ବିହା ଫଟେଇବୁ ବୋଲି, ଆହୁରି ଜୋରସେ ଚାଟେ। ତାପରେ ତାକୁ ବି ଆହୁରି ସପୋର୍ଟ ମିଳିଲା। ତାପରେ ସେ ରାଣ୍ଡୁଆ ମୋ ବିହାକୁ ଆହୁରି ଜୋରସେ ଚାଟିବାକୁ ଲାଗିଲା। ମୋ ଦେହ କ'ଣ ହୋଇଯାଉଥାଏ, ମୋ ଛାଟି ପିଟି ହେଉଥାଏ, ହେଲେ ସେ ପୁରା ଚାଟିକି ମୋ ଶୁଣ୍ଠିକୁ କାମୁଡ଼ିବାକୁ ଲାଗୁଥାଏ। ମୁଁ ଖାଲି ହେଉଥାଏ। ସେ ବି ଖାଲି ଜିଭ ମୋ ବିହା ଚାରି କଥା ବୁଲାଇବାରେ ଲାଗିଛି, ଉଠରେ ମୋ ବିହାକୁ ଚୁଚୁମିବାକୁ ଲାଗୁଛି। ତାପରେ ଭାଇ ମୋ ଉପରକୁ ଆସି ମୋ ଦୁଧର ଭୁଣ୍ଡିକୁ ଚାଟିବାକୁ ଲାଗିଲା। ଆଉ ଗୋଟିଏ ହାତରେ ମୋ ଦୁଧକୁ ଦଳୁଛି, ଆଉ ପୋଡ଼ା ପୋଡ଼ା କି କାମୁଡ଼ୁଛି। ତାପରେ ମୋ ବେକ ଆଉ କାନକୁ ଚାଟିବାକୁ ଲାଗିଲା। ତାପରେ ଭାଇ ମୋତେ ବସାଇଥିଲା। ତାପରେ ଆମେ ଦୁଇଜଣ ଚଟାଚଟି ଚୁମାଚଟି ହେଲୁ। ସେ ତା ଜିଭକୁ ମୋ ଜିଭରେ ଲଗାଇ ଏମିତି ଚୁମାଚଟି ମରାମରି ହେଲୁ। ତାପରେ ଭାଇ ମୋତେ ଓଲଟା ଶୁଆଇ ମୋ ଗାଣ୍ଡିକୁ ମେଲା କରି ପୁରା ଭଲ ଭାବେ ଚାଟିଲା। ମୋ ଗାଣ୍ଡିକୁ ଦୁଇ ହାତରେ ସେ ଚିପିବାକୁ ଲାଗିଲା। ତାପରେ ଭାଇ କହିଲା, ତୋ ଗାଣ୍ଡିରେ ମୁଁ ଗାଣ୍ଡ ପୁରେଇବି। ତାପରେ ଭାଇ କହିଲା, ତୁ ମୁହଁ ମାଡ଼ି ହୋଇ ଶୁଅ। ମୁଁ ସେମିତି ଶୋଇଲି ଓ ରାଣ୍ଡୁଆ ଭାଇ ମୋର ଗୋଡ଼ ଦୁଇଟା ମେଲା କରି ଗାଣ୍ଡି କଣାରେ ଛେପ ମାରି ତା ବଡ଼ ଗୁଲକୁ ବା ତା ବଡ଼ ମାଣ୍ଡକୁ ଘଷି ଘଷି ପୁରେଇବାକୁ ଲାଗିଲା। ମୁଁ ଟିକେ ଟେକି ହେଇ ମାନେ ଗାଣ୍ଡିକୁ ଟେକି ଦେଖାଇଲି, ତାକୁ ସପୋର୍ଟ କଲି। ମୋ ଗାଣ୍ଡିଟା ପୁରା ଉଠିକି ଟେକି ହେଇଥିଲା। ଓ ଭାଇ ଆଣ୍ଠେଇକି ମୋ ଗାଣ୍ଡିରେ ତା ମାଣ୍ଡକୁ ସେଟ୍ କରି ଗେହିବାକୁ ଲାଗିଲା। ମୋ ଦୁଧ ଖାଲି ଦୋହଲୁଥାଏ ଓ ଭାଇ ଖାଲି ଓ ହୋଇ ମୋ ଗାଣ୍ଡିକି ଖାଲି ଚାପୁଡ଼ା ମାରୁଥାଏ। ଆଉ ମୋର ରାଣ୍ଡୁଆ ଭାଇମାନେ ଆପଣ ବି ଆପଣଙ୍କ ଗାଣ୍ଡ ହଲାଉଛନ୍ତି ନା, ତ ଭାବନ୍ତୁ ମୋ ଗାଣ୍ଡରେ ପୁରୀ ହଲାଉଛନ୍ତି। ଆଉ ତାପରେ ଶୁଣନ୍ତୁ କ'ଣ ହେଲା। ତାପରେ ଭାଇ ମୋ ଚୁଟିକୁ ଘୋଡ଼ା ଦୌଡ଼ି ପରି ଭିଡ଼ୁଥାଏ, ଆଉ ମୋ ଜଙ୍ଘକୁ ପୁରା ଠେଲା ମାରି ମୋ ବିହାରେ ତା ପେଡ଼ ଦୋହଲି ଦୋଳି ଖେଳିଲା ଭଳି ବାଜୁଥାଏ। ମୁଁ ଖାଲି ମରିଗଲି ହେଉଥାଏ, କାରଣ ତା ବାଣ୍ଡ ଏତେ ଜୋରେ ମୋ ବିହାରେ ଟାଇଟ୍ ଲାଗୁଥିଲା, ମୁଁ ଜମା ବି ସମ୍ଭାଳି ପାରୁନଥିଲି। ତାପରେ ଭାଇ ତା ବାଣ୍ଡକୁ ଆଣି ମୋ ମୁହଁରେ ମାଡ଼ିଦେଲା, କହିଲା, 5 ମିନିଟ୍ ମୋ ବାଣ୍ଡକୁ ଚାଟେ, ଭଲସେ ଚାଟେ। ତାପରେ ଭାଇର ବାଣ୍ଡକୁ ମୁଁ ଭଲ ଭାବେ ଚାଟିଲି। ତା ବାଣ୍ଡ ଆଉ ତା ଗୋଲକୁ ଲଲିପପ୍ ଭଳି ଖାଲି ଉପର ତଳ କରି ହାତରେ ଉଠେଇକି ଚାଟିଲି। ତା ବାଣ୍ଡର ଟୋପିକୁ ମୁଁ ଜିଭରେ ବୁଲେଇ ଆହୁରି ନାଳୁଆ କରିଦେଲି। ତାପରେ ଭାଇ ମୋତେ ଖଟ ଉପରେ ନେଇକି ଶୁଆଇ ଦେଲେ। ତାପରେ ମୋର ଦୁଇ ଜଙ୍ଘକୁ ପୁରା ଭଲ ଭାବେ ମେଲେଇକି ଟିକେ ମୋ ବିହାରେ ଚେପ ମାରି ତାର ବାଁ ହାତରେ ବିହାରେ ଆଙ୍ଗୁଳି ପୁରେଇ କଚକଚ କରିବାକୁ ଲାଗିଲା। ତାପରେ ଭାଇ ତା ବାଣ୍ଡକୁ ମୋ ବିହା କଣରେ ପୁରେଇ ରାଣ୍ଡୁଆଙ୍କ ଭଳି ପେଲିବାକୁ ଲାଗିଲା, ଆଉ ମୋ ଦୁଧକୁ ଦୁଇ ହାତରେ ଧରି ଧକ୍କା ମାରିବାକୁ ଲାଗିଲା। ମୁଁ ଖାଲି ମରିଗଲି କାଟୁଛି ହେଉଥାଏ, କିନ୍ତୁ ସେ ବେଦୁଆ ଜମା ବି ଶୁଣୁନଥାଏ, ନୃଶଙ୍କ ପରି ଖାଲି ଗେହିବାକୁ ଲାଗିଲା, ଯେମିତି ଆଗରୁ କାହାକୁ ଗେହିନି। ମୁଁ ସେତେବେଳୁ ପୁରା କାନ୍ଦି ପକାଇଲିଣି, କାରଣ ଏତେ ବଡ଼ ଟାଇଟ୍ ବାଣ୍ଡ ମୁଁ ଜମା ବି ସହିପାରୁନଥିଲି। ଯାହା ବି ହଉ, ସେ କହୁଥାଏ, ତୁ ବଢ଼ିଆ ଦୁତ ରଖିଛୁ ବେଦେଇ, ଆଉ ତୋ ଟାଇଟ୍ ବିହା ତୋ ରାଣ୍ଡିଙ୍କ ଭଳି କୋଦା ଗାଣ୍ଡି ମଜା ମୁଁ ନେଇଗଲି ଆଜି। ତାପରେ ଭାଇ ଏମିତି ଗେହିଁ ଗେହିଁ ତାର ବାଣ୍ଡର ରସକୁ ସବୁଯାକ ମୋ ବିହାରେ ଢାଳିଦେଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଏମିତି ଆହୁରି ମଜା ଦିଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବି। ମୋ ଚ୍ୟାନେଲ୍ ରୋଜି ସେକ୍ସକୁ ସବସ୍କ୍ରାଇବ୍ କରନ୍ତୁ।